ଦେଶ ମାତୃକାର ସେବାରେ ନିଜ ଲୁହ ଆଉ ଲୋହକୁ ପାଣି କରିଦେଇଥିବା ତାଳଚେର ମାଟିର ଜଣେ ସଚ୍ଚା ଦେଶପ୍ରେମୀ ପବିତ୍ର ମୋହନ ପ୍ରଧାନ। ସେ ଥିଲେ ତାଳଚେର ପ୍ରଜାମେଳିର ମୁଖ୍ୟ ପୁରୋଧା। ସେ ସମୟରେ ଧନୀ ଆଉ ଶିକ୍ଷିତ ବ୍ୟକ୍ତି ହୋଇ ବି ପଛଧାଡ଼ିର ଲୋକମାନଙ୍କ ସହିତ ମିଶି ସେମାନଙ୍କ ହକ୍ ପାଇଁ ଗଢ଼ିଥିଲେ ପ୍ରଜାମଣ୍ଡଳ। ରାଜବାଟୀର ବନ୍ଦୀଶାଳାରୁ ସିଏ ଦିନେ ପାଚେରି ଡେଇଁ ଚାଲି ଯାଇଥିଲେ, ଜଣେ ପଳାତକ ପରି ନୁହଁ ବରଂ ଜଣେ ଯୋଦ୍ଧା ପରି, ନିଜ ପାଇଁ ନୁହଁ ବରଂ ପ୍ରଜାମାନଙ୍କ ହିତ ପାଇଁ। ତାଳଚେର ପୁଇପାଳର ସ୍ୱାଧୀନ ଚେତା ମଣିଷଟିଏ ପବିତ୍ର ମୋହନ ପ୍ରଧାନ। ପବିତ୍ର ମୋହନ 1930 ଦଶକର କଥା। ଇଏ ସାଧାରଣ ଲୋକମାନଙ୍କର ଅଭାବ ଅସୁବିଧାକୁ ଦେଖି ତାଳଚେର ମାଟିର ଯେଉଁ କେତେଜଣଙ୍କ ପ୍ରାଣ କାନ୍ଦୁଥିଲା ସେମାନଙ୍କ ଭିତରୁ ପବିତ୍ର ମୋହନ ପ୍ରଧାନ ଥିଲେ ଅନ୍ୟତମ। ପବିତ୍ର ମୋହନ ପ୍ରଧାନ ଅନ୍ୟ ସହଯୋଗୀମାନଙ୍କ ସହିତ ମିଶି ସେ ସମୟରେ ଗୋପନୀୟ ଭାବେ ନିଖିଳ ଉତ୍କଳ ଗଡ଼ଜାତ ପ୍ରଜାମଣ୍ଡଳ ଓ ଭାରତୀୟ ଜାତୀୟ କଂଗ୍ରେସର ନେତାମାନଙ୍କ ସହ ବିଚାର ବିମର୍ଶ କରିଥିଲେ। 1938 ମସିହା ସେପ୍ଟେମ୍ବର 6 ତାରିଖ ଅନୁଗୁଳ ନିକଟବର୍ତ୍ତୀ କୋଶଳ, ଏହିଠାରେ ଆୟୋଜନ କରାଯାଏ ଏକ ସାଧାରଣ ସଭା, ଗଢ଼ା ହୁଏ ପ୍ରଜାମଣ୍ଡଳ। ପବିତ୍ର ମୋହନ ହୁଅନ୍ତି ଏହାର ସଭାପତି। ଯେତେବେଳେ ପବିତ୍ର ମୋହନ ପ୍ରଧାନ ତାଳଚେର ରାଜବାଟୀ ଦେଇ ପଳାୟନ କରିଛନ୍ତି, ସେହି ସମୟରେ ତାଳଚେର ଜନସାଧାରଣଙ୍କ ମନରେ ଗୋଟିଏ ଭାବନା ଜାଗ୍ରତ ହେଲା ଯେ ରାଜତନ୍ତ୍ର ପବିତ୍ର ମୋହନ ପ୍ରଧାନଙ୍କୁ ହତ୍ୟା କରି ପଳାୟନର ଆଖ୍ୟା ଦେଇଛନ୍ତି। ତେଣୁ ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଛନ ଚରଣ ପ୍ରଧାନଙ୍କର ଆହ୍ୱାନ କ୍ରମେ ତାଳଚେର ଜନସାଧାରଣ ରାଜବାଟୀ ଧ୍ୱଂସ ପାଇଁ ଆଗେଇ ଯାଇଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ ବିଛନ ଚରଣ ପ୍ରଧାନଙ୍କର ନେତୃତ୍ୱରେ ଏହି କାମ ସଂଗଠିତ ହୋଇଥିଲା। ପ୍ରଜାମଣ୍ଡଳ ପ୍ରସ୍ତୁତ କରେ 17ଟି ଦାବି। ଅନ୍ୟ ଦାବିମାନଙ୍କ ସହ ବିବାହ ଭଳି ସାମାଜିକ କାର୍ଯ୍ୟ, ଗାଈଗୋରୁଙ୍କ ମୃତ୍ୟୁ ପାଇଁ କରର ବିଲୋପ, କୋଇଲା ଖଣିରେ ତାଳଚେରବାସୀଙ୍କ ପାଇଁ 85% ସ୍ଥାନ ସଂରକ୍ଷଣ। ସେବେଳର ତାଳଚେର ରାଜା ଏହି ଦାବିପତ୍ର ପାଇବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ଏକ ସମାନ୍ତରାଳ ଅନୁଷ୍ଠାନ ଗଠନ କରିବା ଦିଗରେ ଉଦ୍ୟମ ଆରମ୍ଭ କରିଦେଲେ। ରାଜା ଚାହୁଁଥିଲେ କଣ୍ଟାରେ କଣ୍ଟାକୁ କାଢ଼ିବା ପାଇଁ, ମାତ୍ର ଏହା ଥିଲା ଏକ ଅପଚେଷ୍ଟା। ଶେଷରେ ରାଜା ତାଳଚେର ପ୍ରଜାମଣ୍ଡଳକୁ ଏକ ବେଆଇନ ଅନୁଷ୍ଠାନ ଭାବେ ଘୋଷଣା କରିଥିଲେ। ଧର କହିଲେ ବାନ୍ଧିବା ନୀତିରେ ରାଜାଙ୍କ କର୍ମଚାରୀମାନେ ସତ୍ୟାଗ୍ରହୀମାନଙ୍କୁ ଧରି ବନ୍ଦୀ କରି ରଖୁଥିଲେ, ହେଲେ ଏତିକିରେ ପଛଘୁଞ୍ଚା ଦେଇନଥିଲେ ପବିତ୍ର ମୋହନଙ୍କ ପ୍ରଜାମଣ୍ଡଳ। ସବୁ ସମୟରେ ପବିତ୍ର ମୋହନ ସାଥୀମାନଙ୍କୁ ପରାମର୍ଶ ଦେଇଆସୁଥିଲେ ଓ ଆନ୍ଦୋଳନ ଜୋର ଧରୁଥିଲା। ରାଜାର ଜଣଙ୍କ ଶାସନରେ ସେମାନେ ସବୁବେଳେ ଯେମିତି ଗୋଟେ କାଁ ଅଣ୍ଡରରେ ରହିଲା ଭଳିଆ ଲାଗୁଥିଲା, ତାଙ୍କର ସ୍ୱାଧୀନତା ବୋଲି କିଛି ନଥିଲା ଏବଂ ସେଇମାନଙ୍କୁ ଆନ୍ଦୋଳନ ମାଧ୍ୟମରେ ଅନୁଗୁଳ ଗୋଟେ ସେଠି କନସଲା କ୍ୟାମ୍ପ ଥିଲା, କ୍ୟାମ୍ପ ପଡ଼ିଥିଲା ତାଙ୍କର ଏବଂ ସେଇଠି ଏମାନେ ବି ମଧ୍ୟ ଯାଇକରି ସବୁ ରୁଣ୍ଡ ହୋଇଥିଲେ ସାରା ଅନୁଗୁଳ ଜିଲ୍ଲାର ଲୋକ। ଏବଂ ସେତେବେଳେ ରାଜାମାନଙ୍କର ଯେଉଁ ଅତ୍ୟାଚାର, ବ୍ରିଟିଶବାଲାଙ୍କର ଯେଉଁ ଦମନଲୀଳା, ଏସବୁକୁ ପ୍ରତିହିତ କରିବା ପାଇଁ ପ୍ରଜାମାନଙ୍କୁ ସବୁ ମେଳି କରିଥିଲେ। ତାଙ୍କର ବଡ଼ କାମ ହେଲା ଗୋଟେ ପ୍ରଜା ଆନ୍ଦୋଳନ, ପ୍ରଜାମାନଙ୍କୁ ମେଳି କରିକିରି ସେ ସମୟରେ ସୁଭାଷ ବୋଷଙ୍କର ଥିଲେ ଇଏ ଜଣେ ସହକର୍ମୀ। ନାନା ଘାତ ପ୍ରତିଘାତ ପରେ ଆସିଲା 1939 ମସିହା ଜୁନ 23 ତାରିଖ। ରାଜା ଅନୁଗୁଳଠାରେ ପଲିଟିକାଲ ଏଜେଣ୍ଟଙ୍କ ଆଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ, ଧର୍ମ ସମ୍ବନ୍ଧୀୟ ଅଦାଲତ ଓ ବେଠି ପ୍ରଥାର ଉଚ୍ଛେଦ, ସେ ସମୟରେ ଜଙ୍ଗଲରୁ ବନ୍ୟଜନ୍ତୁ ମାରିବା ପାଇଁ ଅନୁମତି ଆଦି ଆଇନ ପ୍ରଜାମାନଙ୍କ ମଧ୍ୟରେ ଅନେକ ଆଶ୍ୱସ୍ତି ଭରିଦେଲା। ପରବର୍ତ୍ତୀ ସମୟରେ ପବିତ୍ର ମୋହନ ସକ୍ରିୟ ରାଜନୀତିରେ ଥାଇ ଓଡ଼ିଶାର ପଛଧାଡ଼ିର ଲୋକମାନଙ୍କର ଦୁଃଖ ଦୂର କରିବାକୁ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଏବଂ ତାଙ୍କ ନିଷ୍ଠାପର ଜନସେବା ପାଇଁ ଦିନେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସମୟର ଇଙ୍ଗିତରେ ଆଜି ସିଏ ଆରପାରିର ଯାତ୍ରୀ ସାଜିସାରିଛନ୍ତି ସତ, ହେଲେ ଅନୁଗୁଳ ତଥା ଓଡ଼ିଶାର ଜନମାନସରେ ସିଏ ଚିରସ୍ମରଣୀୟ। ପବିତ୍ର ମୋହନ ସେଦିନ ପବିତ୍ର ମୋହନଙ୍କ ହସ୍ତରେଖା ଦେଖି ଜଣେ ଜ୍ୟୋତିଷ କହିଥିଲେ ଇଏ ବାଳକ ଦିନେ ରାଜାଧିରାଜ ହେବ। ଏକଥା ଶୁଣି ସ୍ଥାନୀୟ ଲୋକ
ଠୋ ଠୋ ହୋଇ ହସି ଉଠିଥିଲେ। ପିତୃ ମାତୃହୀନ ଅଯତ୍ନ ବାଳକ ପବିତ୍ର ପୁଣି ରାଜାଧିରାଜା ହେବ। ହେଲେ ତାହା ସେଦିନ ପ୍ରମାଣିତ ହୋଇଥିଲା। କୁଇପାଳର ପବିତ୍ର ଦିନେ ସମଗ୍ର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀର ଆସନ ଗ୍ରହଣ କରିଥିଲେ। ଏ ଆସନ ଭୋଗ ପାଇଁ ତ୍ୟାଗ ପାଇଁ।